ସହରକୁ ଅପରାଧମୁକ୍ତ କରିବା ସମେତ ଟ୍ରାଫିକ୍ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ଲକ୍ଷ୍ୟରେ ଏସ୍ପି ଡକ୍ଟର କଁର ବିଶାଲ ସିଂଙ୍କ ନେତୃତ୍ୱରେ ବିଭିନ୍ନ ସାହିରେ ପୁଲିସ୍ ପବ୍ଲିକ୍ ବୈଠକ ଆୟୋଜିତ ହେଉଛି। ଏହି କ୍ରମରେ ଗୁରୁବାର ସନ୍ଧ୍ୟାରେ ହରଚଣ୍ଡୀ ସାହିର ବୈଠକ ଖାସ୍ ଜାଗା ପରିସରରେ ଆୟୋଜିତ ହୋଇଥିଲା। ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ, ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ଘନଶ୍ୟାମ ହେମ୍ରମ, ଟାଉନ୍ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ, ସିଂହଦ୍ୱାର ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ଟ୍ରାଫିକ୍ ଥାନା ଅଧିକାରୀ ସମରେନ୍ଦ୍ର ପାଇକରାୟ ଏବଂ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ଥିବା ସୁବେଦାର ଯୋଗେଶ ସ୍ୱାଇଙ୍କ ସମେତ ସାହିର ପ୍ରମୁଖ ବାସିନ୍ଦାଗଣ ଯୋଗଦାନ କରିଥିଲେ। ବୈଠକରେ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।